ଆଜିକାଲି ବ୍ୟସ୍ତ ଭିତରେ ନା ତୋ ପାଖକୁ ଯିବାକୁ ସମୟ ମିଳୁନି କାଳିଆ। କିନ୍ତୁ ଯୋଉ ଦିନ ତୋ ଡାକରା ଆସେ ନା ସେଇଦିନ କିଛି ବି କାମ ନା ଇମ୍ପୋର୍ଟାଣ୍ଟ ଲାଗେନି। ଆଉ ଦୌଡ଼ି ଦୌଡ଼ିକି ତୋ ଶ୍ରୀମନ୍ଦିର ପାଖକୁ ପଳେଇ ଆସେ। ଆଉ ଦୂରରୁ ତୋର ସେ ପତିତା ପାବନ ବାନାଟିକୁ ଦେଖିଦେଲେ ନା ମନ ମୋର ଆନନ୍ଦରେ ପୁରା ଖୁସିରେ ପାଗଳ ହେଇଯାଏ। ସତରେ ଖାଲିଟାରେ କହନ୍ତୁନି ତୁ ଓଡିଆଙ୍କ ପ୍ରାଣ ବୋଲି। ସତରେ ତୁ ସବୁ ଓଡିଆଙ୍କର ନା ହୃଦୟର ମୌଡମଣି। ତୁ ଅଧା ଗଢା ନୁହେଁ, ତୁ ପୂର୍ଣ୍ଣତାର ସେ ମୂର୍ତ୍ତି। ଆଉ ତୋ ଚକା ଆଖିରେ ମଣିଷ ନା ଆଖିଏ ସୁଖ ଦେଖିକି ଯାଏ। ତୋ ନାଲିର ଓଠକୁ ଦେଖିଦେଲେ ନା ମଣିଷ ଯାହା କିଛି ଭାବିଥାଏ ମନରେ ନା ସବୁ ଭୁଲିଯାଏ। ସତରେ ତୁ ହାତ ବଢେଇକି ନା ଡାକିକି କହୁ ପରା ମୋ ପାଖକୁ ଥରେ ପଳେଇଆ, ତୋ ଦୁଃଖକୁ ମୁଁ ନେଇଛି। ରାଧେ